ମକା ଛଡ଼ାଇବାର ଶିଖିବ ଆସ ଗାଡ଼ି ଦେଖିଦବ ଥୋଇଦବ। ଏବେ ମଞ୍ଜି ଗାଡ଼ିଆର ତମକୁ ଶିଖେଇବି ରେ ଧନା। ମଞ୍ଜି ଗାଡ଼ା ହେଉଛି ଦେଖଉଛି ଚପାଟା ଛଡ଼େଇ ଦେଲେ ପୁରା ବାଳ ଯା କାଢ଼ିଦେଲେ ଗଲା ହେଲା। ଗୋଟେ ମଝିରୁ କରି ଭାଙ୍ଗିଦେବେ ହେଲା। ଭାଙ୍ଗିଲା ପରେ ଚାକୁଡ଼ା ନେବ ସମାନେ ମଝିରେ ଏକା ଏମିତି ଧରିବ ଏମିତି କରିଦେବ। ଦେଖ ଏମିତି କରିକିରି ଏମିତି ଗୋଟେ କାଢ଼ିଦେବ ହେଲା। ଭାରି ତାପରେ ଏମିତି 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 କରିକିରି ପଟ ତ 2 ମିନିଟ୍ ଭିତରେ ବାହାରି ପଡ଼ିବ। ଆଉ ଅନଉଥିବ ବାହାରି ପଡ଼ିବ ସବୁ ଯାକ। ଦେଖ 2 ସେକେଣ୍ଡ ଲାଗିବନି ବାହାରି ପଡ଼ିବ। ଦେଖୁଥିବ ଆଜ୍ଞା କେତେ ସେକେଣ୍ଡ କାଢ଼ିଲି। ଦେଖ 41 ସେକେଣ୍ଡ ହେଇଗଲା ବାହାରି ପଡ଼ିଲା। ସବୁ ବାହାରି ପଡ଼ିବ କିଛି ରହିବନି। ତଳ ପଟ ଆଗ ପଟ ପଛ ପଟ ବାରି ପଟ ଆଗ ପଟ ସବୁ ବାହାରି ପଡ଼ିବ ଆଜ୍ଞା ରହିବନି କିଛି। ଏ ଶିବ ଯେଉଁ କାମରେ ହାତ ଦେଇଛି ସବୁ ସକ୍ସେସ୍ କରିକି ଦେଖେଇବ ନା ଆଉ ନ ଦେଖେଇବ କି। ଆପଣ ସମସ୍ତେ ମକା ଛଡ଼େଇବାର ଦେଖୁଥିବ ସବୁ ଚାକୁରେ କାଟି ଦେବାର ଦେଖେଇଦ କିନ୍ତୁ ଏ ପ୍ରୋସେସ୍ଟା କିଏ କହିବନି ଆଜ୍ଞା। ଦେଖନ୍ତୁ ଆଉ କ'ଣ କହିବ ଦେଖ ପଟ ତମେ କାଟୁଥିଲ ମାଟୁଥିଲ କେମିତି ଗାଡ଼ି ଆଗ ଆଡ଼ୁ ପଛ ଆଡ଼ୁ ସବୁଆଡ଼ୁ ତମେ ମକା ମଞ୍ଜି ଛଡ଼େଇ ଚେଷ୍ଟା କରୁଥିଲ କିନ୍ତୁ କ'ଣ ଛାଡ଼ୁନଥିଲା। ଏବେ ଆପଣ ପୁରା ପ୍ରୋସେସ୍ଟା ମୁଁ ଆପଣଙ୍କୁ କହୁଛି। ହେଲା